କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟଠାରେ ବିଜୁ ଜନତା ଦଳ ପକ୍ଷରୁ ସଭ୍ୟ ପଞ୍ଜୀକରଣ ଅଭିଯାନ ଏବଂ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଟିକିରାଠାରୁ ଆରମ୍ଭ କରି ଢେଙ୍କିକୋଟ ଦେଇ ଲଙ୍ଗଳକଣ୍ଟିଠାରେ ସମାପ୍ତ ହୋଇଥିବା ବେଳେ ପଦଯାତ୍ରାରେ ମୁଖ୍ୟ ନେତୃତ୍ୱରେ ଘସିପୁରା ବିଧାନସଭା ମଣ୍ଡଳୀର ଟାଣୁଆ ବିଧାୟକ ତଥା ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଯୋଗ ଦେଇ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ଲୋକାଭିମୁଖୀ କରିଥିଲେ ଏବଂ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ସାଧାରଣ ଲୋକେ କିପରି ଉପକୃତ ହୋଇପାରିବେ ସେ ବିଷୟରେ ବୁଝାଇଥିଲେ। ଏହି ପଦଯାତ୍ରାରେ ବିଜେଡି ନେତୃମଣ୍ଡଳୀ ଓ କର୍ମୀମାନେ ଏକତ୍ରିତ ହେବା ସହ ବିଜୁ ଯୁବ ବାହିନୀ, ବିଜୁ ଛାତ୍ର ଜନତା ଦଳର ସଦସ୍ୟ ଏବଂ ଗ୍ରାମର ମହିଳା କର୍ମୀମାନଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ପଦଯାତ୍ରାରେ ଯୋଗ ଦେଇଥିଲେ। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।